ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିନେ ଜଗତର ଲୋକପ୍ରିୟ କମେଡିଆନ୍ ଗୁଡୁ। ସୋସିଆଲ ମିଡିଆରେ ଦୀର୍ଘ 46 ଦିନର ପ୍ରେମ ପରେ ଶେଷରେ ଏକ ଘରୋଇ ସଂସ୍ଥାରେ ଦୁଇ ଜଣ ବିବାହ କରିଛନ୍ତି। ବିବାହରେ କିଛି ସାଙ୍ଗମାନଙ୍କ ସହିତ ଦୁଇ ବର୍ଗର ପରିବାର ଲୋକେ ଉପସ୍ଥିତ ଥିଲେ। ଦୁଇ ଜଣ ବେଶ୍ ଧୁମଧାମରେ ନିଜର ବିବାହ ସେଲିବ୍ରେସନ୍ କରିଛନ୍ତି କୋଭିଡ୍ ଗାଇଡଲାଇନ୍ ମାନି। ଏହା ସହିତ ଗୁଡୁ ଏବଂ ପ୍ରିୟଙ୍କା ବେଶ୍ ଖୁସି ଥିବାର ତାଙ୍କର ବାହାଘରକୁ ନେଇ ଦେଖିବାକୁ ମିଳିଛି। ତାଙ୍କ ବାନ୍ଧବୀଙ୍କୁ 46 ଦିନ ପ୍ରେମ କଲା ପରେ ସୋସିଆଲ ମିଡିଆରେ କେନ୍ଦ୍ରାପଡ଼ା ରାଜନଗରର ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି ଗୁଡୁ। ଅନେକ ଚଳଚ୍ଚିତ୍ର ସହିତ ଅନେକ ଆଲବମ୍ ଏବଂ ଅନେକ ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି କମେଡିଆନ୍ ଗୁଡୁ। ଏହା ସହିତ ଅନେକ ଯାତ୍ରା ଷ୍ଟେଜରେ ମଧ୍ୟ ନଜର ଆସିଛନ୍ତି ଗୁଡୁ। ଏହା ସହିତ 46 ଦିନର ପ୍ରେମ ପରେ ପ୍ରିୟଙ୍କାଙ୍କ ହାତ ଧରି ବେଶ୍ ଖୁସି ଥିବାର ଜଣାପଡ଼ୁଛନ୍ତି ଗୁଡୁ ଏବଂ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ଘର କେନ୍ଦ୍ରାପଡ଼ା ରାଜନଗରରେ। ସୋସିଆଲ ମିଡିଆରେ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଦୀର୍ଘ 46 ଦିନରେ ଜଣେ ଜଣକୁ ବୁଝି ସାରିବା ପରେ ଶେଷରେ ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗୁଡୁଙ୍କ ପରିବାର ସହିତ ପ୍ରିୟଙ୍କାଙ୍କ ପରିବାର ଓ କିଛି ବନ୍ଧୁ ଏଥିରେ ଥିବାର ନଜର ଆସିଛନ୍ତି। ଏଥିରେ ପ୍ରିୟଙ୍କା ଏବଂ ଗୁଡୁ ବହୁତ ଖୁସି ଥିବାର ନଜର ଆସୁଛନ୍ତି। ତେବେ ଗୁଡୁଙ୍କୁ ତାଙ୍କ ନୂଆ ମ୍ୟାରେଜ୍ ଲାଇଫ୍ ପାଇଁ ଅଲ୍ the best. ସେ ସବୁଦିନ ପାଇଁ ପ୍ରିୟଙ୍କାଙ୍କ ସହିତ ଏମିତି ଖୁସିରେ ରହିଥାନ୍ତୁ।